ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ। ତ ପ୍ଲସ୍ ଟୁ ସେକେଣ୍ଡ ଇୟର ଆର୍ଟ୍ସ ପିଲା, ପ୍ଲସ୍ ଟୁ ସେକେଣ୍ଡ ଇୟର ଆର୍ଟ୍ସ ପିଲା, ତ ପିଲାମାନେ ଯୋଉମାନଙ୍କର କ'ଣ ନା ଲଜିକ୍ ଅଛି, ତ ଲଜିକ୍ର ମୁଁ ୟୁନିଟ୍ 2ର MCQ କ୍ୱେଶ୍ଚିନ୍ ନେଇଆସିଛି। ତ MCQ କ୍ୱେଶ୍ଚିନ୍ ତ 50 MCQ କ୍ୱେଶ୍ଚିନ୍ ନେଇଆସିଛି। ସବୁ MCQ କ୍ୱେଶ୍ଚିନ୍ ୟୁନିଟ୍ 2ର ସବୁ MCQ ଆଲୋଚନା କରିଦେବା। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୋଟିଫିକେସନ ପାଇଁ ଲାଇକ୍ ସେୟାର କରିଦେବ। ତ କ'ଣ ଦେଇଛି କ୍ୱେଶ୍ଚିନ୍ ଆନ୍ସର ଦେଖିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି, ଆରିଷ୍ଟଟଲଙ୍କ ମୌଳିକ ନିୟମ ଅନୁଯାୟୀ କେଉଁ ସଂସ୍ଥାନଟି ନିର୍ଦ୍ଦେଶ ସଂସ୍ଥାନ ଅଟେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କେଉଁ ସଂସ୍ଥାନ? ନା ପ୍ରଥମ ସଂସ୍ଥାନଟି ନିର୍ଦ୍ଦେଶ ସଂସ୍ଥାନ ଅଟେ। ନେକ୍ସଟ, ସାବଷ୍ଟ୍ରେଟକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିହୁଏ? ବାରବରା, ସେଲାରେଣ୍ଟ, ଡାରି, ଫେରିଓ। ସାବଷ୍ଟ୍ରେଟକୁ ସାକ୍ଷାତ ରୂପାନ୍ତର କ'ଣ? ନା ସେଲାରେଣ୍ଟ। କ'ଣ? ନା ସେଲାରେଣ୍ଟ। ତାପରେ ନେକ୍ସଟ କ'ଣ ଦେଲା, ସେସାରକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିହୁଏ? ବାରବରା, ସେଲାରେଣ୍ଟ, ଡାରି, ଫେରିଓ। ସେସାରକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିହୁଏ ପିଲାମାନେ? ନା ସେଲାରେଣ୍ଟ। କ'ଣ? ନା ସେଲାରେଣ୍ଟ। ନେକ୍ସଟ, ବାରକା ଫାକ୍ସକାକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିହୁଏ? ବାରବରା, ସେଲାରେଣ୍ଟ, ଡାରି, ଫେରିଓ। କ'ଣ ହବ? ନା ବାରକାକୁ ଫେରିଓ। କ'ଣ? ନା ଫେରିଓ। ନେକ୍ସଟ, ଫେଷ୍ଟିନକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିବେ? ବାରବରା, ସେଲାରେଣ୍ଟ, ଡାରି, ଫେରିଓ। ତ ସାକ୍ଷାତ ଆସିବ ମାନେ ଫେଷ୍ଟିନ ଫାଷ୍ଟ ଅକ୍ଷର ଫ ଅଛି ମାନେ ସେଟା କ'ଣ ହେଇଯିବ? ନା ଫେରିଓ। ତାପରେ ଡାରାପ୍ଟିକୁ ସାକ୍ଷାତ ରୂପାନ୍ତରୀକରଣର କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତର? ଡାରାପ୍ଟି ଅଛି ଡ, ତ ବାରବରା, ସେଲାରେଣ୍ଟ, ଡାରି, ଫେରିଓ। ତ କୋଉଠି ଅଛି ଡ? ତ ସାକ୍ଷାତ ହେଲେ କେବଳ ଫାଷ୍ଟ ଲେଟରରୁ ତମେ ଜାଣିଦବ ଡାରାପ୍ଟି, ଡାରି। ତ କେବଳ ଦିଟା ଅଛି ତାର ଟିକେ ଅଲଗା। ତ ବାରକାର କ'ଣ? ନା ତାର ରୂପାନ୍ତରର ଫାକ୍ସ ଖାଇଛି। ଏଇଟା ଫାକ୍ସକାର ସାକ୍ଷାତ ହବ କ'ଣ? ନା ଫେରିଓ। ତାପରେ ସେମିତି ଡାରାପ୍ଟି ଗଲା। ତାପରେ ଆସିଲା କ'ଣ? ନା ଡାଟିସିକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରେ? ବାରବରା, ସେଲାରେଣ୍ଟ, ଡାରି, ଫେରିଓ। ତ ଡାଟିସିକୁ ସେମିତି ସାକ୍ଷାତ ରୂପାନ୍ତରୀକରଣ କ'ଣ? ନା ଡାଟିସିକୁ ହବ ଡାରି। ଡ ଅଛି, ଡାଟିସି, ଡାରି। ନେକ୍ସଟ, ଡିମାମିସ୍ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିବେ? ଡିମାମିସ୍। ବାରବରା, ସେଲାରେଣ୍ଟ, ଡାରି, ଫେରିଓ। ତ ଡିମାମିସ୍ କ'ଣ ହବ? ନା ଡାରି। ନେକ୍ସଟ, ଫେଲାଫୋଟନକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିହୁଏ? ଫେଲାଫୋଟନ। ବାରବରା, ସେଲାରେଣ୍ଟ, ଡାରି, ଫେରିଓ। ଫେଲାଫୋଟନକୁ ସାକ୍ଷାତ କିଏ? ନା ଫେରିଓ। କ'ଣ ହବ? ନା ଫେରିଓ। ନେକ୍ସଟ, ଫେରିସନକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିହୁଏ ପିଲାମାନେ? ବାରବରା, ସେଲାରେଣ୍ଟ, ଡାରି, ଫେରିଓ। ଫେରିସନକୁ ହବ ଫେରିଓ। କ'ଣ? ନା ଫେରିଓ। ସେମିତି ଆସିଲା କ'ଣ? ବୋକାଡ ଡୋକ୍ସାମୋସକୁ ସାକ୍ଷାତ। ବୋକାଡର ରୂପାନ୍ତରୀକରଣ ହେଇଛି ଡୋକ୍ସାମୋସ। ଡୋକ୍ସାମୋସର ଯେହେତୁ ସାକ୍ଷାତ ରୂପାନ୍ତରୀକରଣ ସେ ହେଇଯିବ ଡାରି। ସେମିତି ବ୍ରାହ୍ମଣଟିପର ସାକ୍ଷାତ ରୂପାନ୍ତର କ'ଣ? ନା ବାରବରା। ତାପରେ ସେମିତି ଆସିଲା ସାମନେସକୁ ସାକ୍ଷାତ ରୂପାନ୍ତରୀକରଣ କ'ଣ ଆସିବ? ସାମନେସକୁ ସେଲାରେଣ୍ଟ। ତାପରେ ଫେସୋଭାକୁ ସାକ୍ଷାତ ରୂପାନ୍ତରୀକରଣ ଆସିବ ପିଲାମାନେ? ନା ଫେରିଓ। ତାପରେ ଫ୍ରେସିସନକୁ ସାକ୍ଷାତ ରୂପାନ୍ତରୀକରଣ ଯୋଉ ଦେଇଥିବ ତମେ ଫାଷ୍ଟ ଲେଟର ଲେଖିବ। କେବଳ ବୋକାଡ ଆଉଟା କ'ଣ ସେଟା ଅଛି ଗୋଟା ବାରବରା ନା କ'ଣ, କେବଳ ସେଇଟା କ'ଣ ନା ତାକୁ ରୂପାନ୍ତରୀକରଣ ହେଇଛି, ନହେଲେ ଆଉ ସବୁ ପ୍ରଥମ ଲେଟର। ଫ୍ରେସିସନ ସାକ୍ଷାତ ରୂପାନ୍ତରୀକରଣ ଫେରିଓ ଦେଖ। ତାପରେ ଡିମାନିସକୁ ସାକ୍ଷାତ ରୂପାନ୍ତରୀକରଣ ହଉଛି ଡାରି। ସାବଷ୍ଟ୍ରେଟକୁ ତାପରେ ଆସିଲା ତ ଅସାକ୍ଷାତକୁ ତମେ ପଢିବାକୁ ପଡିବ। ତ ସାକ୍ଷାତ ତମକୁ ଏତେ ପଢିବାକୁ ପଡିବ ନାହିଁ, ତ ଅସାକ୍ଷାତକୁ ପଢିବାକୁ ପଡିବ। ତ ସାବଷ୍ଟ୍ରେଟକୁ ଅସାକ୍ଷାତ ରୂପାନ୍ତରୀକରଣର କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରେ? ବାରବରା, ସେଲାରେଣ୍ଟ, ଡାରି, ଫେରିଓ। କ'ଣ ହବ? ନା ଡାରି। ନେକ୍ସଟ, ସେସାରକୁ ଅସାକ୍ଷାତ ରୂପାନ୍ତରୀକରଣର କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିବେ? ବାରବରା, ସେଲାରେଣ୍ଟ, ଡାରି, ଫେରିଓ। କ'ଣ ହବ? ସେସାର, ନା ଫେରିଓ। ସେମିତି ଫେଷ୍ଟିନକୁ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟରୂପକୁ ରୂପାନ୍ତରିତ କରିହୁଏ? ବାରବରା, ସେଲାରେଣ୍ଟ, ଡାରି, ଫେରିଓ। ତ ଫେଷ୍ଟିନକୁ ରୂପାନ୍ତରୀକରଣ କ'ଣ? ନା ସେଲାରେଣ୍ଟ।
ବାରକା କୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବେ? ବାର୍ବରା, ସେଲାରେ, ଡାରି, ଫେରିଓ। କଣ ହବ ନା ବାରକା କୁ ହବ ବାର୍ବରା। ଡାରାପ୍ଟିକୁ ଅସାକ୍ଷାତ ରୂପାନ୍ତରୀକରଣ ବାରକା କେବଳ ଅସାକ୍ଷାତରେ ବାର୍ବରା ହବ ତା ଫାଷ୍ଟ ଲେଟର, ନହେଲେ ଆଉ ସବୁ ଅଲଗା। ଡାରାପ୍ଟିର କଣ ହବ ବାର୍ବରା, ସେଲାରେଟ, ଡାରି, ଫେରିଓ। କଣ ନା ଡାରାପ୍ଟିର ସେଲାରେଟ। ନେକ୍ସଟ ଡିମାମିସ୍ କୁ ଅସାକ୍ଷାତ ରୂପାନ୍ତରୀକରଣର କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିବ? ସେଇ ଯୋଉ କଣ ଅପସନ ଏକା ବାର୍ବରା, ସେଲାରେଟ, ଡାରି, ଫେରିଓ, ସେଲାରେଟ। ଡାକ୍ଟିସି କୁ ଅସାକ୍ଷାତ କଣ ହବ ନା ଫେରିଓ। ତାପରେ ଫେଲାଫୋଟୋନ କୁ ଅସାକ୍ଷାତ ରୂପାନ୍ତରୀକରଣ କଣ ହବ? ଫେଲାଫୋଟୋନ କୁ ବାର୍ବରା। ସେମିତି ବୋକାଡର ଅସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ ହୁଏ? ବୋକାଡର, ତ ବୋକାଡର ହବ ବାର୍ବରା। ତ ବ ଅଛି ବୋକାଡର ବାର୍ବରା ହବ ଅସାକ୍ଷାତ କେବଳ। ଫେରିସନ କୁ ଅସାକ୍ଷାତ ଡାରି। ବ୍ରାହ୍ମଣଦୀପର କଣ ହବ ନା ସେଲାରେଟ। ସାମନେସର ଅସାକ୍ଷାତ ରୂପାନ୍ତରୀକରଣ ନା ଡାରି। ଡିମା ତାପରେ ଡିମାମିସ୍ କୁ ଅସାକ୍ଷାତ ରୂପାନ୍ତରୀକରଣ କଣ ହବ ନା ଡିମାମିସ୍ ର ହବ ସେଲାରେଣ୍ଟ। ସେମିତି ଡାଟିସିର ଅସାକ୍ଷାତ ରୂପାନ୍ତରୀକରଣ ଫେରିଓ। ଫେଲାଫୋଟୋନ ହଉଛି ବାର୍ବରା। ବୋକାଡର ହଉଛି କଣ ନା ବାର୍ବରା। ଫେରିସୋନ କଣ ହଉଛି ନା ଡାରି। ବ୍ରାହ୍ମଣଦୀପର ଅସାକ୍ଷାତ କଣ ନା ସେଲାରେଣ୍ଟ। ସାମନେସର ଡାରି। ଡିମାନିସର ସେଲାରେଣ୍ଟ। ତାପରେ ଫେସୋଫାର ଅସାକ୍ଷାତ ରୂପଣ ବାର୍ବରା। ଫ୍ରେସିସୋନ ହଉଛି ଡାରି ବା ସେଲାରେଣ୍ଟ। ତାପରେ ଯେଉଁ ତ୍ରିପଦୀ ଯୁକ୍ତିରେ ଅବୟବ ତ୍ରୟରେ ଏକାଧିକ ପ୍ରକାରର ତର୍କବାକ୍ୟ ବ୍ୟବହୃତ ହୋଇଥାଏ ତାହାକୁ କେଉଁ ଯୁକ୍ତି କୁହାଯାଏ? କେଉଁ ଯୁକ୍ତି କୁହାଯାଏ? ଅବିମିଶ୍ର, ମିଶ୍ର, ପ୍ରାକଳ୍ପିକ, ନିରପେକ୍ଷ। କଣ କୁହାଯାଏ ନା ମିଶ୍ର। କଣ ନା ମିଶ୍ର। ନେକ୍ସଟ ମିଶ୍ର ତ୍ରିପଦୀ ଯୁକ୍ତି କେତେ ପ୍ରକାର? 3 ପ୍ରକାର, 4 ପ୍ରକାର, 5 ପ୍ରକାର, 6 ପ୍ରକାର। ମିଶ୍ର ତ୍ରିପଦୀ କେତେ ପ୍ରକାର ନା 4 ପ୍ରକାରର। ସେମିତି ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ସାଧ୍ୟାବୟବ ବା ପ୍ରଧାନ ହେତୁବାକ୍ୟ କି ପ୍ରକାର ତର୍କବାକ୍ୟ? ବୈକଳ୍ପିକ, ନିରପେକ୍ଷ, ବିଯୋଜକ, ପ୍ରାକଳ୍ପିକ। କଣ ହବ ନା ପ୍ରାକଳ୍ପିକ। ନେକ୍ସଟ ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ପକ୍ଷାବୟବ ବା ଅପ୍ରାଧାନ୍ୟ ହେତୁବାକ୍ୟ କି ପ୍ରକାର ତର୍କବାକ୍ୟ? ବୈକଳ୍ପିକ, ପ୍ରାକଳ୍ପିକ, ନିରପେକ୍ଷ, କୌଣସିଟି ନୁହେଁ। କଣ ନା ନିରପେକ୍ଷ। ନେକ୍ସଟ ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ସିଦ୍ଧାନ୍ତ କି ପ୍ରକାର ତର୍କବାକ୍ୟ? ନିରପେକ୍ଷ, ପ୍ରାକଳ୍ପିକ, ବୈକଳ୍ପିକ, ବିଯୋଜକ। କଣ ନା ନିରପେକ୍ଷ। ନେକ୍ସଟ ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ବୈକଳ୍ପିକ ଅପର ହେତୁବାକ୍ୟଟି ନିରପେକ୍ଷ ତାହାକୁ କଣ କୁହାଯାଏ? ପ୍ରାକଳ୍ପିକ ନିରପେକ୍ଷ, ବୈକଳ୍ପିକ ନିରପେକ୍ଷ ଯୁକ୍ତି, ବିଯୋଜକ ନିରପେକ୍ଷ ଯୁକ୍ତି, ନିରପେକ୍ଷ ଯୁକ୍ତି। କଣ ନା ବୈକଳ୍ପିକ ନିରପେକ୍ଷ ଯୁକ୍ତି। ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତିର ପ୍ରଧାନ ହେତୁବାକ୍ୟ କଣ ହୋଇଥାଏ? ନିରପେକ୍ଷ, ବିଯୋଜକ, ବୈକଳ୍ପିକ, ସମସ୍ତ ପ୍ରକାର। କଣ ନା ବୈକଳ୍ପିକ। ନେକ୍ସଟ ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତିର ଅପ୍ରଧାନ ହେତୁବାକ୍ୟ କଣ ହୋଇଥାଏ? ବିଯୋଜକ ନା ବୈକଳ୍ପିକ ନା ନିରପେକ୍ଷ ନା ସମସ୍ତ ପ୍ରକାର। କଣ ହବ ନା ନିରପେକ୍ଷ। କଣ ନା ନିରପେକ୍ଷ। ତ ଲଜିକରେ କହୁଛି ଆଉ ଗୋଟେ କଥା, ଲଜିକରେ ସମସ୍ତ ପ୍ରକାର ଏଗୁଡିକ ସମସ୍ତ, ତ ଏଗୁଡିର ଆନ୍ସର କେବେ ବି ହବନି। ବୁଝିହେଲା? ତ ଲଜିକର ଏମିତି ଆନ୍ସର କେବେ ହବନି ପିଲାମାନେ ମନେ ରଖ। ଭାବିବନି ସମସ୍ତ ପ୍ରକାର ମାରିଦବ, ନା ସେଟା ଭୁଲ। ସମସ୍ତ ପ୍ରକାର ଆର କୋଉଥିରେ ବି ହବ ନାହିଁ। ନେକ୍ସଟ ଯଦି କ ଖ ହୁଏ, ଗ ଘ ହୁଏ, କ ଖ ହୁଏ, ଅତଏବ ଗ ଘ। ଏହା କି ପ୍ରକାର ଯୁକ୍ତି? ପ୍ରାକଳ୍ପିକ ନିରପେକ୍ଷ, ବୈକଳ୍ପିକ ନିରପେକ୍ଷ, ବିଯୋଜକ ନିରପେକ୍ଷ, କୌଣସିଟି ନୁହେଁ। କଣ ହବ ପ୍ରାକଳ୍ପିକ ନିରପେକ୍ଷ। କ ହୁଏତ ଖ କିମ୍ବା ଗ କ ନୁହେଁ କ ଗ ଅଟେ। ଏ ପ୍ରକାର କି ପ୍ରକାର ଯୁକ୍ତି? ପ୍ରାକଳ୍ପିକ ନିରପେକ୍ଷ, ବୈକଳ୍ପିକ ନିରପେକ୍ଷ, ବିଯୋଜକ ନିରପେକ୍ଷ, କୌଣସିଟି ନୁହେଁ। କଣ ହବ ନା ବୈକଳ୍ପିକ ନିରପେକ୍ଷ। ତାପରେ କ ଉଭୟ ଖ ଏବଂ ଗ ହୁଏ ନାହିଁ। କ ଖ ଅଟେ, ଗ ଗ ନୁହେଁ। କି ପ୍ରକାର? ବୈକଳ୍ପିକ ନିରପେକ୍ଷ, ବିଯୋଜକ ନିରପେକ୍ଷ, ପ୍ରାକଳ୍ପିକ ନିରପେକ୍ଷ, ନିରପେକ୍ଷ। କଣ ନା ବିଯୋଜକ ନିରପେକ୍ଷ। ଦୁଇ ସଂଖ୍ୟକ ଯୁକ୍ତିର ପ୍ରଧାନ ହେତୁବାକ୍ୟ ଦୁଇଟି କି ପ୍ରକାର ତର୍କବାକ୍ୟ ସମଷ୍ଟି? ପ୍ରାକଳ୍ପିକ, ବୈକଳ୍ପିକ, ବିଯୋଜକ, ନିରପେକ୍ଷ। କି ପ୍ରକାର ନା ପ୍ରାକଳ୍ପିକ।
ଦୁଇ ଶୃଙ୍ଗକ ଯୁକ୍ତିର ପ୍ରଧାନ ହେତୁବାକ୍ୟଟି ଯଥାର୍ଥରେ କି ପ୍ରକାର ତର୍କବାକ୍ୟ? ସରଳ, ଜଟିଳ, ଯୌଗିକ, ସଦର୍ଥକ। କ'ଣ ହବ ନା ଯୌଗିକ। ଦୁଇ ଶୃଙ୍ଗକ ଯୁକ୍ତିର ଅପ୍ରଧାନ ହେତୁବାକ୍ୟଟି କି ପ୍ରକାର ତର୍କବାକ୍ୟ? ପ୍ରାକଳ୍ପିକ, ବୈକଳ୍ପିକ, ନିରପେକ୍ଷ, ବିଯୋଜକ। କି ପ୍ରକାର ତର୍କବାକ୍ୟ? ନା ବୈକଳ୍ପିକ। ଦୁଇ ଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ କି ପ୍ରକାର ତର୍କବାକ୍ୟ? ପ୍ରାକଳ୍ପିକ, ନିରପେକ୍ଷ, ବୈକଳ୍ପିକ, ନିରପେକ୍ଷ, ବିଯୋଜକ, ନିରପେକ୍ଷ, କୌଣସିଟି ନୁହେଁ। ବୈକଳ୍ପିକ କିମ୍ବା ନିରପେକ୍ଷ। ପରବର୍ତ୍ତୀ କ୍ୱେଶ୍ଚିନ୍, ଦୁଇ ଶୃଙ୍ଗକ ଯୁକ୍ତିକୁ ପ୍ରକାର ଭେଦ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ? 2, 3, 4, 5। କେତେ ଭାଗରେ? ନା 4 ଭାଗରେ। ସ୍ୱୀକୃତିମୂଳକ ଦୁଇ ଶୃଙ୍ଗ ଯୁକ୍ତିକୁ କ'ଣ କୁହାଯାଏ? ଭାବାତ୍ମକ। ଅସ୍ୱୀକୃତିମୂଳକ ଦୁଇ ଶୃଙ୍ଗକୁ ନିଷେଧାତ୍ମକ। ନିରପେକ୍ଷ ସିଦ୍ଧାନ୍ତ ଯୁକ୍ତିକୁ ସରଳ। ବୈକଳ୍ପିକ ସିଦ୍ଧାନ୍ତ ଯୁକ୍ତ ଦୁଇ ଶୃଙ୍ଗ ଯୁକ୍ତିକୁ ଜଟିଳ। ଯଦି କ ଖ ହୁଏ, ଗ ଘ ହୁଏ, ଯଦି ଚ ଛ ହୁଏ, ତେବେ କ ଗ ହୁଏ ତ କି ପ୍ରକାର? ନା ଏଟା ସରଳ ଭାବାତ୍ମକ। ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି କ ଖ ହୁଏ ତେବେ ଜ ଝ ହୁଏ, ହୁଏତ ଗ ଘ ହୁଏ ନାହିଁ ଅଥବା ଜ ଝ ନୁହେଁ, କ ଖ। ଏହା ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ। ତାପରେ ଯଦି କ ଖ ହୁଏ ତ ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି ଚ ଛ ହୁଏ ତେବେ ଜ ଝ ହୁଏ। ତ ଏଟା କି ପ୍ରକାର? ନା ଜଟିଳ ନିଷେଧାତ୍ମକ। ତ ଶେଷ କ୍ୱେଶ୍ଚିନ୍, କେବଳ କେଉଁ ଦୁଇ ଶୃଙ୍ଗକ ଯୁକ୍ତିର ପ୍ରତିରୋଧ ଯୁକ୍ତି ସମ୍ଭବ ଅଟେ? ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ, ଜଟିଳ ନିଷେଧାତ୍ମକ। କ'ଣ ନା ଜଟିଳ ଭାବାତ୍ମକ। ତ ପିଲାମାନେ ଏଇଟା 60ଟା କ୍ୱେଶ୍ଚିନ୍, ମୁଁ କହିଦେଇଥିଲି 50ଟା, ତ 60ଟା କ୍ୱେଶ୍ଚିନ୍। ତ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।